ଉପରେ ପଡ଼ିଯିବ ବା ଏଇ ପଛକୁ ନିୟମ ଏପଟୁ କାଳେ ପଡ଼ିଯିବ ଆମ ଉପରେ ଆସି ପଡ଼ିବ ପୁରା ଆମେ ହଇରାଣ ଆମ୍ବୁଲାନ୍ସ ସର୍ଭିସ ପାଇଁ ହଇରାଣ ହେଇଛୁ ଏଇଟା କହି ଆଉ ଆଉ ବଞ୍ଚିବାର ନାହିଁ ଆଜ୍ଞା ନା ଆଉ ବଞ୍ଚିବାର ନାହିଁ ଅଳ୍ପ ଅଳ୍ପ ସମୟ ଭିତରେ ପଡ଼ିଯିବ ବୁଝିଲେ ଭାଇ BSNL ଟାୱାରଟା ପୁରା ନାଇଁ ଗଲା ପଇଲା ପଇଲା ପଡ଼ିବ ହେଲା ରେକର୍ଡିଂ କରିଛ ପଡ଼ିବ ହଁ ଆମ ରାସ୍ତା ବ୍ଲକ୍ ହେଇଗଲା ପ୍ଲସ୍ ଟାଙ୍କି ଇଏ ବି BSNL ଭାଙ୍ଗିଗଲା ରେକର୍ଡିଂ କରି ରଖିଲୁ ପୁରା ଭାଙ୍ଗିବାର ହଁ ଆଜ୍ଞା
ପଛକୁ ନିୟମ ଏପଟୁ କାଳେ ପଡ଼ିଯିବ ଆମ ଉପରେ ଆସି ପଡ଼ିବ ପୁରା। ଆମେ ହଇରାଣ ଆମ୍ବୁଲାନ୍ସ ସର୍ଭିସ ପାଇଁ ହଇରାଣ ହେଇଛୁ, ଏଇ ତ କହି ଆଉ ଆଉ ବଞ୍ଚିବାର ନାହିଁ ଆଜି ନା, ଆଉ ବଞ୍ଚିବାର ନାହିଁ, ଅଳ୍ପ ଅଳ୍ପ ସମୟ ଭିତରେ ପଡ଼ିଯିବ। ବୁଝିଲେ ଭାଇ, BSNL ଟାୱାରଟା ପୁରା ନାଇଟ ଗଲା ପଇଲା ପଇଲା ପଡ଼ିବ ହେଲା। ରେକର୍ଡିଂ କରିଛ? ପଡ଼ିବ ହଁ। ଆମ ରାସ୍ତା ବ୍ଲକ୍ ହେଇଗଲା, ପ୍ଲସ୍ ଟାଙ୍କି ଇଏ ବି BSNL ଭାଙ୍ଗିଗଲା। ରେକର୍ଡିଂ କରି ରଖିଲୁ ପୁରା ଭାଙ୍ଗିବାର। ହଁ ଗିରା ଗିରା।